ଅର୍ଥବୋଧକ ଏକ ପ୍ରକାର ଶବ୍ଦମାନଙ୍କର ପୁନରାବୃତ୍ତି ହେଲେ ଯମକଳଙ୍କାର ହୋଇଥାଏ। ଅର୍ଥାତ୍ ଏକ ପ୍ରକାର ଶବ୍ଦ ବାରମ୍ବାର ଉଚ୍ଚାରିତ ହେଉଥିବ ଏବଂ ସେଥିରୁ ଭିନ୍ନ ଅର୍ଥ ପ୍ରକାଶ ପାଉଥିବ, ସେଠି ହେବ ଆମର ଯମକ ଅଳଙ୍କାର। ଏହି ଯମକ ଅଳଙ୍କାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଆଦ୍ୟ ଯମକ, ଦ୍ୱିତୀୟ ମଧ୍ୟ ଯମକ, ତୃତୀୟ ଅନ୍ତ୍ୟ ଯମକ, ଚତୁର୍ଥ ମାଳ ଯମକ, ପଞ୍ଚମ ସର୍ବ ଯମକ। ପ୍ରଥମେ ଆମେ ଦେଖିବା ଆଦ୍ୟ ଯମକ ଅଳଙ୍କାର। ପାଦର ଆଦ୍ୟରେ ଯମକ ରହିଲେ ସେଠି ହେବ ଆଦ୍ୟ ଯମକ ଅଳଙ୍କାର। ଉଦାହରଣ ସ୍ୱରୂପ, ବର ଜୀବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନି ରଜ ଲଗାଇ, ଗ୍ରାମ ଶୁକର କି ହୋଇ ବଗାଇ, ଜଗତେ କେବଳ ଜନେ ହସିବେ ଏହି ତମ ଫଳ। ଏଠାରେ ପ୍ରଥମ ପାଦର ଆଦ୍ୟରେ ଥିବା ବର ଜୀବ ରସେ ସ ଅଛି ଦନ୍ତସ। ବରଜୀବ ଅର୍ଥାତ୍ ଗାଈ, ରସ ଅର୍ଥାତ୍ ରସ, ଗାଈର ରସ ଅର୍ଥାତ୍ ଗୋ ରସ। ଦ୍ୱିତୀୟ ପାଦରେ ଥିବା ବରଜୀ ବରସେ, ବରସେ ଅଛି କ'ଣ ମୂର୍ଦ୍ଧନ୍ୟସ, ତେଣୁ ବରଜୀ ଅର୍ଥାତ୍ ବର୍ଜନ କରି, ବରସେ ଅର୍ଥାତ୍ ଏକ ବର୍ଷ, ଅର୍ଥାତ୍ ଏକ ବର୍ଷ ବର୍ଜନ କରି। ତେଣୁ ପ୍ରଥମ ଓ ଦ୍ୱିତୀୟ ପାଦର ଆଦ୍ୟରେ ଏକ ପ୍ରକାର ଶବ୍ଦର ଆବୃତ୍ତି ହେଲା, କିନ୍ତୁ ବିଭିନ୍ନ ଅର୍ଥ ପ୍ରକାଶ ପାଇଲା। ତେଣୁ ଏହା ହେଉଛି ଆଦ୍ୟଯମକ ଅଳଙ୍କାର। ଯଦି ଆମେ ଆଉ ଗୋଟିଏ ଉଦାହରଣ ନେବା, ତେବେ ସଲିଳେ ଉଡ଼ୁପ ଦେଖରେ ହୋଇଅଛି ଶୋଭନ, ସଲିଳେ ଉଡ଼ୁପ ବଦନୀ ଖେଳିବାକୁ ମୋ ମନ। ଏଠାରେ ମଧ୍ୟ ପ୍ରଥମ ପାଦର ଆଦ୍ୟରେ ଥିବା ସଲିଳେ ଶବ୍ଦର ଅର୍ଥ ହେଉଛି ପାଣିରେ, ଯେହେତୁ କି ହର୍ଷେଇ ଅଛି। ଦ୍ୱିତୀୟ ପାଦର ଆଦ୍ୟରେ ଥିବା ସଲିଳେର ଅର୍ଥ ହେଉଛି ଲୀଳା ବା କ୍ରୀଡ଼ା ସହିତ, ଯେହେତୁ କି ଦୀର୍ଘ ହି ଅଛି। ତେଣୁ ଏଠି ମଧ୍ୟ ପ୍ରଥମ ଓ ଦ୍ୱିତୀୟ ପାଦର ଆଦ୍ୟର ଏକ ପ୍ରକାର ଶବ୍ଦର ବ୍ୟବହାର ହେଲା, କିନ୍ତୁ ବିଭିନ୍ନ ଅର୍ଥ ପ୍ରକାଶ ପାଇଲା। ତେଣୁ ଏହା ମଧ୍ୟ ହେଉଛି ଆମର ଆଦ୍ୟଯମକ ଅଳଙ୍କାର। ଏବେ ଦେଖିବା ମଧ୍ୟଯମକ ଅଳଙ୍କାର। ପାଦର ମଧ୍ୟରେ ଯମକ ରହିଲେ ସେଠି ହେବ ଆମର ମଧ୍ୟଯମକ ଅଳଙ୍କାର। ଉଦାହରଣ ସ୍ୱରୂପ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଠାରେ ପ୍ରଥମ ପାଦର ମଧ୍ୟରେ ଥିବା ନଳିନୀ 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 ଏବଂ ଦ୍ୱିତୀୟ ପାଦର ମଧ୍ୟରେ ଥିବା ଭ୍ରମରେ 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 ପଦଗୁଡ଼ିକର ଅର୍ଥ ଭିନ୍ନ ଭିନ୍ନ। ପ୍ରଥମ ଓ ଦ୍ୱିତୀୟ ପାଦରେ ରହି ସେସବୁ ଆବୃତ ହୋଇଥିବାରୁ ଏହା ମଧ୍ୟ ହେଉଛି ଆମର ଯମକ ଅଳଙ୍କାର। ଏହି ଶବ୍ଦର ଅର୍ଥ କିପରି ଭିନ୍ନ ଦେଖ ନା, ପ୍ରଥମ ପାଦର ମଧ୍ୟରେ ଥିବା ପ୍ରଥମ ନଳିନୀ ହେଲା ପଦ୍ମିନୀ, ଅର୍ଥାତ୍ ପଦ୍ମକୁ ସ୍ତ୍ରୀ ରୂପେ ସମ୍ବୋଧନ କରାଯାଇଛି, ଅର୍ଥାତ୍ ହେ ପଦ୍ମିନୀ। ଦ୍ୱିତୀୟ ନଳିନୀର ଅର୍ଥ ହେଉଛି ପୁଷ୍କରିଣୀ ବା ପୋଖରୀ। ତୃତୀୟ ନଳିନୀର ଅର୍ଥ ହେଉଛି ପଦ୍ମ ଲତା। ସେହିପରି ଦ୍ୱିତୀୟ ପାଦର ମଧ୍ୟରେ ଥିବା ପ୍ରଥମ ଭ୍ରମରେ, ଅର୍ଥାତ୍ ଭ୍ରମର ମାନେ, ଦ୍ୱିତୀୟ ଭ୍ରମରେ ଅର୍ଥ ହେଲା ବିହୋଳ ହୋଇ, ତୃତୀୟ ଭ୍ରମରେ ଅର୍ଥ ହେଲା ଭଉଁରୀମାନଙ୍କ ଦ୍ୱାରା। ତେଣୁ ଏଠାରେ କ'ଣ ହେଲା ନା, ପାଦର ମଧ୍ୟରେ ଶବ୍ଦ ରହିଲା ଗୋଟେ, କିନ୍ତୁ ତା'ର ଭିନ୍ନ ଅର୍ଥ ପ୍ରକାଶ ପାଇଲା। ତେଣୁ ଏହା ହେଲା ମଧ୍ୟଯମକ ଅଳଙ୍କାର। ଯଦି ଆମେ ଆଉ ଗୋଟେ ଉଦାହରଣ ନେବା, ତେବେ ବ୍ୟାକୁଳ ସଲିଳ ଚର ସଲିଳ ତେଜିଲେ, ବାଡ଼ ଲେଖା ଲେଖା ଚିତ୍ର ଭାବକୁ ଭଜିଲେ। ଏଠାରେ ମଧ୍ୟ ପ୍ରଥମ ପାଦରେ ଥିବା ସଲିଳର ଅର୍ଥ ହେଉଛି ଜଳ, ଯେହେତୁ କି ସଲିଳରେ ଲରେ ହର୍ଷେଇ ଅଛି, ଏବଂ ପ୍ରଥମ ପାଦର ଦ୍ୱିତୀୟର ସଲିଳର ଲରେ ଦୀର୍ଘ ହୋଇଅଛି, ତେଣୁ ଏହାର ଅର୍ଥ ହେଉଛି ଲୀଳା ବା କ୍ରୀଡ଼ା। ସେହିପରି ଦ୍ୱିତୀୟ ପାଦ ମଧ୍ୟରେ ଥିବା ଲେଖାର ଅର୍ଥ ହେଉଛି ଚିତ୍ର, ଏବଂ ଆଉ ଗୋଟିଏ ଲେଖାର ଅର୍ଥ ହେଉଛି ଲେଖାଯାଇଥିବା। ଏଠାରେ ମଧ୍ୟ ଦେଖ, ପ୍ରଥମ ପାଦର ମଧ୍ୟରେ ଏବଂ ଦ୍ୱିତୀୟ ପାଦ ମଧ୍ୟରେ ସମାନ ଶବ୍ଦ ପ୍ରକାଶ ପାଇଛି, କିନ୍ତୁ ସେଥିରୁ ଭିନ୍ନାର୍ଥ ବା ବିଭିନ୍ନ ଅର୍ଥ ପ୍ରକାଶ ପାଇଛି। ତେଣୁ ଏହା ହେଉଛି ଆମର ମଧ୍ୟଯମକ ଅଳଙ୍କାର। ତା'ପରେ ଆସିଲା ଅନ୍ତ୍ୟଯମକ ଅଳଙ୍କାର। ପାଦର ଶେଷରେ ଯମକ ରହିଲେ ସେଠି ହେବ ଅନ୍ତ୍ୟଯମକ ଅଳଙ୍କାର। ଉଦାହରଣ ସ୍ୱରୂପ, ସ୍ନାନ ସମୟେ ମୋ ପୟରେ, ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ଏଠାରେ ପ୍ରଥମ ପାଦର ଶେଷରେ ଥିବା ପୟରେ ଶବ୍ଦର ଅର୍ଥ ହେଉଛି ଜଳରେ, ଏବଂ ଦ୍ୱିତୀୟ ପାଦର ଶେଷରେ ଥିବା ପୟରେ ଶବ୍ଦର ଅର୍ଥ ହେଉଛି ପାଦ ଦ୍ୱାରା। ଏଠି ମଧ୍ୟ ପାଦର ଶେଷରେ ଗୋଟିଏ ପ୍ରକାର ଶବ୍ଦ ବ୍ୟବହୃତ ହୋଇଛି, କିନ୍ତୁ ବିଭିନ୍ନ ଅର୍ଥ ପ୍ରକାଶ ପାଇଛି। ତେଣୁ ଏହା ହେଲା ଅନ୍ତ୍ୟଯମକ ଅଳଙ୍କାର। ଯଦି ଆମେ ଆଉ ଗୋଟିଏ ଉଦାହରଣ ନେବା, ତେବେ ଜନନୀ ତୁମ୍ଭର ଯେଣୁ ସର୍ବଂସହା, ନିଜେ ଅଟେ ମା ଗୋ ତେଣୁ ସର୍ବଂସହା। ଏଠାରେ ପ୍ରଥମ ପାଦ ଶେଷରେ ଥିବା ସର୍ବଂସହା ଶବ୍ଦର ଅର୍ଥ ହେଉଛି ପୃଥିବୀ, ଏବଂ ଦ୍ୱିତୀୟ ପାଦର ଶେଷରେ ଥିବା ସର୍ବଂସହା ଶବ୍ଦର ଅର୍ଥ ହେଉଛି ଯେ ସବୁ ସହେ।
ଏଠି ମଧ୍ୟ ସେହିପରି ହିଁ ହେଲା ନା, ପାଦର ଶେଷରେ ଗୋଟିଏ ପ୍ରକାର ଶବ୍ଦ ରହିଲା କିନ୍ତୁ ସେଥିରୁ ଭିନ୍ନ ଅର୍ଥ ପ୍ରକାଶ ପାଇଲା, ତେଣୁ ଏହା ହେଉଛି ଆମର ଅନ୍ତ୍ୟଯମକ ଅଳଙ୍କାର। ତାପରେ ଆସିଲା ଆମର ମାଳଯମକ ଅଳଙ୍କାର। ପଦ ମଧ୍ୟରେ ଭିନ୍ନାତ ବୋଧକ ସମଚାରିତ ଶବ୍ଦ ସମୂହ ବାରମ୍ବାର ପ୍ରୟୋଗ ହେଲେ ସେଠି ହେବ ଆମର ମାଳଯମକ ଅଳଙ୍କାର। ଉଦାହରଣ ସ୍ୱରୂପ, ବିଚାରଇ ମାଳ ଯମକରେ କବିମାନେ ବୁଲେ ରାମ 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 ନେତ୍ରୀ ଘେନିବନେ, ବୃହତ ଭାନୁ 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 ପ୍ରଭାତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଜହିଁ। ଏଠାରେ ଦେଖ, ରାମ ଭାନୁ ମାଳ ଶବ୍ଦ ଗୁଡ଼ିକ ବାରମ୍ବାର ଭିନ୍ନ ଅର୍ଥରେ ପ୍ରୟୋଗ ହୋଇଛି, ତେଣୁ ଏହା ହେଲା ଆମର ମାଳଯମକ ଅଳଙ୍କାର। ତାପରେ ଆସିଲା ସର୍ବଯମକ ଅଳଙ୍କାର। ପଦର ସର୍ବତ୍ର ଯମକ ରହିଲେ ସର୍ବଯମକ ବା ମହାଯମକ ଅଳଙ୍କାର ହୋଇଥାଏ। ଉଦାହରଣ ସ୍ୱରୂପ, ବିରାଜି ବର କନକ କଦମ୍ବ ରୁଚିରେ, ବିରାଜି ବର କନକ କଦମ୍ବ ରୁଚିରେ। ଏହି ପାଦର ଉଭୟ ଚରଣରେ ଥିବା ପଦଗୁଡ଼ିକ ସମାନ ହେଲେ ହେଁ ଏହାର ଅର୍ଥ କିନ୍ତୁ ଭିନ୍ନ ଭିନ୍ନ। କିପରି? ଦେଖ, ପ୍ରଥମ ଚରଣର ବା ପ୍ରଥମ ପାଦର ଶବ୍ଦଗୁଡ଼ିକର ଅର୍ଥ ହେଲା ବିରାଜି ମାନେ ଦେଦୀପ୍ୟ ମାନ, ବର ଉତ୍ତମ ବା ଶ୍ରେଷ୍ଠ, କନକ ମାନେ ସୁନା, କଦମ୍ବ ମାନେ ସମୂହ, ରୁଚିରେ ମାନେ କାନ୍ତି ଦ୍ୱାରା। ସେହିପରି ଦ୍ୱିତୀୟ ଚରଣ ବା ଦ୍ୱିତୀୟ ପାଦର ଶବ୍ଦଗୁଡ଼ିକର ଅର୍ଥ ହେଲା ବିରାଜି ମାନେ ପକ୍ଷୀ ସମୂହ, ବର କନକ ମାନେ ଉତ୍କୃଷ୍ଟ କନକ ଚମ୍ପା, କଦମ୍ବ ମାନେ କଦମ୍ବ ବୃକ୍ଷ, ରୁଚିରେ ମାନେ ମନୋହର, ତେଣୁ ଏହା ହେଉଛି ସର୍ବଯମକ। ଏଠାରେ କ'ଣ ହେଲା ନା, ପ୍ରଥମ ପାଦର ସବୁ ପଦଗୁଡ଼ିକ ସହିତ ଏବଂ ଦ୍ୱିତୀୟ ପାଦର ସବୁ ପଦ ସମାନ ହେଲା କିନ୍ତୁ ଏହାର ଭିନ୍ନ ଅର୍ଥ ପ୍ରକାଶ ପାଇଲା, ତେଣୁ ଏହା ହେଲା ଆମର କ'ଣ ନା ସର୍ବଯମକ ଅଳଙ୍କାର। ଏହା ଥିଲା ଆମର ଯମକ ଅଳଙ୍କାର। ଏଥିରେ ମଧ୍ୟ ସମାନ କ୍ୱେଶ୍ଚିନ୍, ଯମକ ଅଳଙ୍କାର କାହାକୁ କୁହାଯାଏ, ଯମକ ଅଳଙ୍କାର କେତେ ପ୍ରକାରର ଏବଂ କ'ଣ କ'ଣ ତା'ର ଉଦାହରଣ, ଆଶା କରୁଛି ବୁଝିପାରୁଥିବେ। ଯଦି ବା କେଉଁଠି ବୁଝୁନଥିବେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ନିଶ୍ଚିତ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।